ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଡାକ୍ତର ମରୁଡ଼ି। କେମିତି ଉତ୍ତମ ଚିକିତ୍ସା ପାଇବେ ରୋଗୀ? 315 ଜଣଙ୍କ ବଦଳରେ ଅଛନ୍ତି ମାତ୍ର 108 ଜଣ ଡାକ୍ତର, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ଓ ରେଡିଓଗ୍ରାଫର ପଦବୀ ଖାଲି। ଖୋଦ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଖୋଲିଛି ଗୁମର। 24 ବର୍ଷର ବିଜେଡି ସରକାର ଯୋଗୁଁ ଭୁଷୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଲୋକଙ୍କ ଆଶା ମୋହନ ସରକାରରେ ବଦଳିବ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ଚିନ୍ତାଜନକ ସ୍ଥିତିରେ ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟସେବା। ହାତ ଗଣତି ଡାକ୍ତରଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ମୋଟ 8 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 20 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 2 ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ସ୍ୱାସ୍ଥ୍ୟକେନ୍ଦ୍ର ଓ 136 ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ମାତ୍ର ପରିତାପର ବିଷୟ, ଏସବୁ ମେଡିକାଲରେ ଆବଶ୍ୟକ ଡାକ୍ତର କି ଫାର୍ମାସିଷ୍ଟ ଓ ନର୍ସ ନାହାନ୍ତି, ଯାହାର ପୋଲ୍ ଖୋଲିଛି ଖୋଦ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ। ଜିଲ୍ଲାରେ ମୋଟ 315 ଜଣ ଡାକ୍ତର ବଦଳରେ ରହିଛନ୍ତି ମାତ୍ର 108 ଜଣ ଡାକ୍ତର, ଖାଲି ପଡ଼ିଛି 207 ଜଣ ଡାକ୍ତର ପଦବୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୋହନାରେ 26 ଜଣ ଡାକ୍ତରଙ୍କ ବଦଳରେ 15 ଜଣ, ଚନ୍ଦ୍ରଗିରିରେ 20 ଜଣଙ୍କ ବଦଳରେ 8 ଜଣ, ଉଦୟଗିରିରେ 24 ଜଣଙ୍କ ସ୍ଥାନରେ 6 ଜଣ, ବଦବୋଧା ଖଜୁରୀପଦାରେ 22 ଜଣଙ୍କ ସ୍ଥାନରେ 8 ଜଣ, ରାୟଗଡ଼ରେ 24 ଜଣଙ୍କ ସ୍ଥାନରେ 9 ଜଣ, ଗୁମାରେ 24 ଜଣଙ୍କ ସ୍ଥାନରେ 12 ଜଣ, ଗୁରାଣ୍ଡିରେ 24 ଜଣଙ୍କ ସ୍ଥାନରେ 16 ଜଣ, କାଶୀନଗରରେ 23 ଜଣଙ୍କ ସ୍ଥାନରେ 6 ଜଣ ଓ ପାରଳାଖେମୁଣ୍ଡି ଅର୍ବାନ୍ ହସ୍ପିଟାଲ ଭାରପ୍ରାପ୍ତ ଡାକ୍ତରଙ୍କ ଭରସାରେ ଚାଲିଛି। ସେହିଭଳି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପୋଷ୍ଟ ବି ଖାଲି ପଡ଼ିଛି। ମୁଁ ମେଡ଼ିକାଲ ଦେହ ଖରାପ ବୋଲି ଆସିଥିଲି ମେଡ଼ିକାଲକୁ, କିନ୍ତୁ ଏଇଠି ଅସୁବିଧା ବହୁତ ଅଛି, ଡକ୍ଟରଙ୍କ ଅସୁବିଧା ବହୁତ ଅଛି, ଯେଉଁଫଳରେ ରୋଗୀମାନେ ଅନ୍ତଶନ୍ତ ହେଉଛନ୍ତି। କଥା କଥାରେ ଏଇଠି ପାଶେକାକଲମ ନହେଲେ ଆନ୍ଧ୍ରପ୍ରଦେଶ ପଠାଉଛନ୍ତି। ତେଣୁକରି ଏଇଠି ଏ ଯେଉଁ ମେଡ଼ିକାଲକୁ ଡକ୍ଟର ଟିକେ ଅଧିକ ଥିଲେ ଲୋକମାନେ ସୁବିଧା ପାଇପାରିବେ। ଜିଲ୍ଲା ମେଡ଼ିକାଲଟା ନା, ତେଣୁକରି ଟିକେ ଅଧିକ ଡକ୍ଟର ଥାଆନ୍ତେ, ସୁବିଧା ଟିକେ ଅଧିକ ହୋଇଥିଲେ ଲୋକମାନେ ଉପକୃତ ହୋଇଥାନ୍ତେ। ଅପରପକ୍ଷେ ଜିଲ୍ଲା ସଦର ମହକୁମା ସ୍ଥିତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ବି ସମାନ ସ୍ଥିତି। 126 ଜଣ ଡାକ୍ତର ପାଇଁ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 28 ଜଣ ଡାକ୍ତର। ବିଶେଷ କରି ଜିଲ୍ଲାରେ ଶିଶୁ ରୋଗ ବିଶେଷଜ୍ଞ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବାରୁ ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାରେ ଶିଶୁ ରୋଗ, ଆନାସ୍ଥେସିଆ ଓ ENT ଭଳି ଡାକ୍ତର ନଥିବା କଥାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱୀକାର କରିଛନ୍ତି। ଯେଉଁଟା ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଯେଉଁଠି 100 ଅଧିକ ଡକ୍ଟର ମାନେ 126 ଖଣ୍ଡେ ଡକ୍ଟର ଦରକାର, ସେଠି ଓନ୍ଲି 28 ଡକ୍ଟର ଅଛନ୍ତି। ଆପଣ ତ ଚିନ୍ତା କରିବା କଥା, ନବୀନ ପଟ୍ଟନାୟକ ସରକାରରେ ସ୍ୱାସ୍ଥ୍ୟ ସେବା କରି ଆମର ଉନ୍ନତିକରଣ ନାଁରେ 5Tରେ ଯେଉଁ ଯେଉଁ ଅବ୍ୟବସ୍ଥା ଗୁଡ଼ାକ କରାଯାଇଛି, ଲୋକମାନଙ୍କର ସୁବିଧାକୁ ଆଖି ଆଗରେ ନରଖି ପ୍ରାଇଭେଟାଇସନ୍ ଭଳି ହସ୍ପିଟାଲ ଗୁଡ଼ାକୁ କରିଦେଇଛନ୍ତି, ଆଉ ଲୋକଙ୍କୁ ବାଧ୍ୟ କରିଛନ୍ତି ଯେ ଆନ୍ଧ୍ର ଉପରେ ନିର୍ଭର କରିବା ପାଇଁ, ଆନ୍ଧ୍ର ଡକ୍ଟରଙ୍କ ଦ୍ୱାରା ନିଷ୍ପେଷିତ ହେବା ପାଇଁ। ଏକ୍ଜାକ୍ଟ ପୋଜିସନ୍ ତ ସାର୍ ମୁଁ କହିପାରିନି, କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଆନାସ୍ଥେସିଆ ନାହାନ୍ତି, ଆମର ପିଡ଼ିଆଟ୍ରିକ୍ସ ନାହାନ୍ତି, ଆଉ ENT ନାହାନ୍ତି, ଯେଉଁଫଳରେ କି ENT ନଥିବା ଯୋଗୁଁ ଆମର ଡିସାବିଲିଟି ସାର୍ଟିଫିକେଟ୍ ଦେବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ଗଞ୍ଜାମକୁ ଲେଖିଛୁ, ସେଠୁ ଆସିଲେ ସେ ସାର୍ଟିଫିକେଟ୍ ଗୁଡ଼ା ଦେବାକୁ ବ୍ୟବସ୍ଥା କରିବୁ। ଆଉ ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନଥିବା ଯୋଗୁଁ ଜଣେ ଅଛନ୍ତି, ସେ ଛୁଟିରେ ଚାଲିଗଲା ବେଳକୁ ପିଡ଼ିଆଟ୍ରିକ୍ ସେକ୍ସନ୍ଟା ଟିକେ ଖାଲି ରହିଯାଉଛି, ଆଉ ଆନାସ୍ଥେସିଆ ସ୍ପେଶାଲିଷ୍ଟ ମଧ୍ୟ ଆମ ପାଖରେ ନାହାନ୍ତି, ଯାହାଫଳରେ ଅପରେସନ୍ କରିବାକୁ ଟିକେ ଅସୁବିଧା ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରକୁ ସବୁ ଚକାଚକ, ହେଲେ ରୋଗୀ ବାସ୍ତବରେ ସଠିକ୍ ଭାବେ ଚିକିତ୍ସା ପାଉନାହାନ୍ତି, ସେ କଥା ଦେଖିବାକୁ କେହି ନାହାନ୍ତି। ଦୀର୍ଘ ବର୍ଷ ଶାସନରେ ରହିବି ବିଜେଡି ସରକାର ସୁଧାରି ପାରିଲାନି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହାର ଫଳସ୍ୱରୂପ ଗଜପତି ଜିଲ୍ଲାର ରୋଗୀ ବାହାର ମେଡ଼ିକାଲ ଉପରେ ନିର୍ଭରଶୀଳ। ଏବେ ଲୋକଙ୍କ ଆଶା ନୂଆ ସରକାର ଦୂର କରିବେ ଡାକ୍ତର ସମସ୍ୟା, ମିଳିବ ଉତ୍ତମ ଚିକିତ୍ସା। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀନନ୍ଦ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।